ମତେ ବହୁତ ଦୁଃଖ ଲାଗିଲା କାହିଁକି ନା କାଲି ଆମ ସାଙ୍ଗମାନେ ସବୁ ଆସିଥିଲେ ମୁଁ ଶୁଣିଲି ଦେଖିଲି ଆଉ ସେଇଟା ସବୁ ଭାବିକି ଅନୁଭବ କରି ମତେ ବହୁତ ଦୁଃଖ ଲାଗିଲା ସେଥିପାଇଁ ମୁଁ ଭାଙ୍ଗି ପଡ଼ିଛି ତେଣୁକରି ଆମ ଟିମ୍କୁ ମୁଁ ନେଇକି ଆସି ମୁଁ ଲଭଲି ଗ୍ରୁପ୍ର ପ୍ରେସିଡେଣ୍ଟ ଲଭଲି ଗ୍ରୁପ୍ର ସବୁ ଆମେ କିନ୍ନର ମାନେ ନ୍ୟାୟ ମିଳିବା ଦରକାର ନିଶ୍ଚୟ ସମସ୍ତେ କହୁଛୁ ହଁ ହଁ ନ୍ୟାୟ ମିଳିବା ଦରକାର ଗୋଟେ ଝିଅ ଏମିତି ବାହାରେ ବସିଲାଣି ପାଞ୍ଚ ରାତି ପାଞ୍ଚ ଦିନ ସେମିତି ନୁହଁ ଆମ ଭଉଣୀ ହେଇଥିଲେ ଆମେ କ'ଣ ଛାଡ଼ିଥାନ୍ତି କି ହଁ ସେଇଥିଲାଗି ଦାବି ହେବାଟା ନିଶ୍ଚିତ ଜଣକ ହେଉଛି ମାନେ ଶେଷରେ ଆମ ଭଉଣୀ ଆମ ମାଆ ମାନଙ୍କୁ ବି କେବେ ହେଇପାରେ ତ ସେଥି ବ୍ରହ୍ମପୁରରେ ନାହିଁ ସାରା ଓଡ଼ିଶା ସାରା ଓଡ଼ିଶାରେ ହେଉଛି ତ ସେଥିଲାଗି ଆମକୁ ନ୍ୟାୟ ଦରକାର ସେ ଝିଅକୁ ନ୍ୟାୟ ଦରକାର ସେଇଥିପାଇଁ ଆମେ ସେ ଝିଅକୁ ସପୋର୍ଟ କରିବାକୁ ଆସୁଛୁ ଆପଣ ସପୋର୍ଟ କରିବେ ଯଦି ଆଗକୁ ଯଦି ଏମିତି ଦାଣ୍ଡ ଆଗରେ ଏମିତି ବସନ୍ତି ଦୀର୍ଘ ଦିନ ଧରିକି ଆପଣଙ୍କର କ'ଣ ରହିବ କାଲି ଯେମିତି କହୁଥିଲେ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ପୋଲିସ ଆକୁ ନ୍ୟାୟ ଦେବାରେ ମଧ୍ୟ ସଫଳ ହେଉ ପୋଲିସ ଯେଉଁ ତ୍ରୁଟି ଗୋଟେ ଗୋଟେ ରଖୁଛି ଦେଖନ୍ତୁ ଯେତେବେଳେ FIR ନେଉଛି ସେତେବେଳେ ଡେଟ୍ର ତାରତମ୍ୟ ରହୁଛି ଯେତେବେଳେ ତାଙ୍କୁ 498 କେସ୍ ଲଗାଉଛି ସେତେବେଳେ ପୁଅ ଝିଅଙ୍କୁ ଡାକିବା କଥା ସେମାନଙ୍କ ଭିତରେ ଆଲୋଚନା କରିବା କଥା ସେଗୁଡ଼ାକ କରୁନି ଏମିତି କାହିଁକି ତ୍ରୁଟି ରହୁଛି ନାଇଁ ବିଲକୁଲ ଏଇଟା କ'ଣ ହେଉଛି କିଛି ବି ଜଣାପଡ଼ୁନି ଏଇଟା କ'ଣ କାହାର କ'ଣ ଚାଲିଛି ପ୍ରକ୍ରିୟା ଆମେ କିଛି ବି ବୁଝିପାରୁନୁ ମାତ୍ର ଏତେ ସମୟ ଲେଟ୍ ହେବା କଥା ନାହିଁ ସବୁବେଳେ ପ୍ରୟାସ ଜାରି ରଖିବି ବିଲକୁଲ ପ୍ରୟାସ